କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ବର୍ତ୍ତମାନ ଅଣାୟତ ସ୍ଥିତିରେ ପହଞ୍ଚିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଗତ ଦୁଇ ଦିନ ମଧ୍ୟରେ ସରକାରୀ ଡାକ୍ତରଖାନା ରିପୋର୍ଟ ଅନୁଯାୟୀ 13 ଜଣଙ୍କୁ ଡେଙ୍ଗୁରେ ଆକ୍ରାନ୍ତ ବୋଲି ଚିହ୍ନଟ କରାଯାଇଥିବା ବେଳେ ବେସରକାରୀ ଭାବେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା କିନ୍ତୁ ଢେର ଅଧିକ ରହିଛି। ଡେଙ୍ଗୁ ଭୟରେ ରୋଗୀ ବ୍ରହ୍ମପୁର, ବିଶାଖାପାଟଣା, ଲମତାପୁଟ ଓ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ସକାଶେ ଚାଲିଯାଉଛନ୍ତି। ଗରିବ ଶ୍ରେଣୀର ଡେଙ୍ଗୁ ରୋଗୀ ଲକ୍ଷ୍ମୀପୁର ଡାକ୍ତରଖାନାରେ ଚିକିତ୍ସା ସକାଶେ ପଡ଼ି ରହିଥିବା ବେଳେ ଡାକ୍ତରଖାନାରେ ରୋଗୀଙ୍କ ଭିଡ଼ ଜମି ରହୁଛି। ଗତ ସପ୍ତାହ ହେଲା ଲକ୍ଷ୍ମୀପୁରରେ ଡେଙ୍ଗୁ ରୋଗୀଙ୍କ ସ୍ଥିତି ଉଦ୍ବେଗଜନକ ସ୍ଥିତିରେ ପହଞ୍ଚି ସାରିଛି। ପ୍ରଥମେ ଏହାକୁ ମ୍ୟାଲେରିଆ ଜ୍ୱର ଭାବି ଡାକ୍ତରଖାନା ଟିମ୍ ହାଲୁକା ଭାବେ ନେଇଥିଲା। ରୋଗୀଙ୍କ ସମ୍ପର୍କୀୟମାନେ ଜ୍ୱର ନ କମିବା ଯୋଗୁଁ ବାଧ୍ୟ ହୋଇ ଜିଲ୍ଲା ବାହାରେ ଚିକିତ୍ସା ପାଇଁ ନେବା ସହ ରକ୍ତ ନମୁନା ପରୀକ୍ଷା କରାଇବା ପରେ ଡେଙ୍ଗୁରେ ଆକ୍ରାନ୍ତ ଥିବା ଜାଣିପାରିଥିଲେ। ଡେଙ୍ଗୁ ରୋଗୀଙ୍କ ପ୍ଲେଟ୍ରେଟ୍ ସର୍ବନିମ୍ନ ସ୍ତରକୁ ଆସିଯାଉଥିବା ବେଳେ ଗତ ସପ୍ତାହରେ 2 ଯୁବତୀଙ୍କ ସମେତ ଜଣେ ମହିଳାଙ୍କ ମୃତ ହୋଇଥିଲା। ତଥାପି ପ୍ରଶାସନ ଡେଙ୍ଗୁ ବୋଲି ମାନିବାକୁ ନାରାଜ। ଏନେଇ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରକାଶିତ ହେବା ପରେ ଗତ 2 13 ଡେଙ୍ଗୁ ରୋଗୀଙ୍କୁ ଚିହ୍ନଟ କରାଯାଇଥିବା ଡାକ୍ତରଖାନା ତରଫରୁ ସୂଚନା ପ୍ରଦାନ କରାଯାଇଛି। ବର୍ତ୍ତମାନ ଲକ୍ଷ୍ମୀପୁର ସାହି ସାହିରେ ଡେଙ୍ଗୁ ରୋଗୀ ରହିଥିବା ବେଳେ ବ୍ଲକ ପ୍ରଶାସନର ଡାକ୍ତରୀ ଟିମ୍ ଦ୍ୱାରା ସାହି ସାହିରେ ଧୂଆଁ ସ୍ପ୍ରେ କରି ଚୁପ୍ ବସିଛି। ତମ ନାଁ କ'ଣ? ବଳରାମ ସରା। କ'ଣ ହେଇଛି? ଡେଙ୍ଗୁ ପଜିଟିଭ। କେତେ ଦିନ ହେଲାଣି? 4 ହେଲାଣି। ଆଚ୍ଛା, ଏଠି କ'ଣ ଭଲ ହେବେ ବୋଲି କହୁଛନ୍ତି ନା କ'ଣ ବାହାର ଯିବା କହୁଛନ୍ତି? ବର୍ତ୍ତମାନ ବାହାରକୁ ଯିବାକୁ ମୋତେ କିଛି କହିନାହାନ୍ତି, ଭଲ ତ ହେବ ବୋଲି କହୁଛନ୍ତି, ଆଉ କିଛି କହିନାହାନ୍ତି, ମୋତେ ବାହାରକୁ ପଠେଇନାହାନ୍ତି। କେମିତି କ'ଣ ଟ୍ରିଟମେଣ୍ଟ କ'ଣ ଚାଲିଛି? କ'ଣ ବର୍ତ୍ତମାନ ସାଲାଇନ୍ ଚାଲିଛି, ଆଉ ଯେଉଁ ମୁଁ ସିମିଲିଗୁଡ଼ା ଯାଇଥିଲି ସେଠିକାର ଇଞ୍ଜେକ୍ସନ୍ ପତ୍ର ଯାହା ଟାବଲେଟ୍ ସେଇଟା ଦିଆ ଚାଲିଛି। ଆଚ୍ଛା, ତମ ସାହିରେ କେତେ ଜଣ କ'ଣ ଏମିତି ଜ୍ୱରରେ ଆକ୍ରାନ୍ତ ହେଇଛନ୍ତି? ମୁଁ ଜାଣିବାର ତ ଏବେ ବାମନା ସୂଚନା ଘର ମଧ୍ୟ ଗୋଟେ ତାଙ୍କ ସ୍ତ୍ରୀକୁ ବି ହେଇଥିଲା, ଏବେ ବର୍ତ୍ତମାନ ନେଇଛନ୍ତି ତାକୁ, ଆଉ ଏମିତି ତ ହେଇଯାଇଛନ୍ତି କହୁନାହାନ୍ତି। ଆଚ୍ଛା ଆଚ୍ଛା, ଆଉ ବର୍ତ୍ତମାନ ଜ୍ୱରର ସିଚୁଏସନ୍ କ'ଣ? ଡେଙ୍ଗୁ କେମିତି ଆତଙ୍କ ହେଇଯାଇଛନ୍ତି? ତ ଆତଙ୍କିତ ହେଇଛନ୍ତି, ଟେଷ୍ଟ କଲେ ଡେଙ୍ଗୁ ବୋଲିକରି ଜାଣିପାରୁଛନ୍ତି। ସେତିକି ଭିତରେ ଆମର ସାହିର ଲୋକମାନଙ୍କୁ ପ୍ରାୟ ମୁଁ ଜାଣିବାଟା ଗୋଟେ 15-20 ଜଣଙ୍କୁ ଡେଙ୍ଗୁ ଆକ୍ରାନ୍ତ ହୋଇଛି, କେତେଜଣ ସ୍ଥାନୀୟ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ଆଉ କେତେଜଣ କିଏ ବରହମପୁର କିଏ ଏମିତି ଯାଇକରି ଚିକିତ୍ସା ହେଇକରି ଫେରୁଛନ୍ତି। କାହିଁକି ହେଲା ଏଇଟା ବୋଲି ଭାବୁଛ? ଏଇଟା କାହିଁକି ହେଲା ବୋଲି ଭାବୁଛି, ନିଶ୍ଚିତ ଭାବରେ ମୋର ମତ ଅନୁସାରେ କିଛି ଅପରିଷ୍କାର ନିଶ୍ଚିତ ହେଇଥିବ, ଜନସଚେତନତା ନଥିବ ବୋଲି ମୁଁ ଅନୁମାନ କରୁଛି। ଆଚ୍ଛା, ବାହାରେ କେଉଁଠି କେଉଁଠି ଯାଇକି ଟ୍ରିଟମେଣ୍ଟ ହେଉଛନ୍ତି? ବାହାରେ ଟ୍ରିଟମେଣ୍ଟ ବୋଲେ ମୁଁ ଜାଣିବାଟା ତ ପ୍ରାୟ ଆମର ନିକଟସ୍ଥ ବରହମପୁର ଯାଉଛନ୍ତି, କେତେ ଜଣ ବିଶାଖାପାଟଣା କେହି ଯାଉଛନ୍ତି, କିଏ ଗୋଟେ କୋରାପୁଟ, ଏମିତି କୋରାପୁଟ ତ ଆମର ସ୍ଥାନୀୟ ସେଠିକୁ ଯାଉଛନ୍ତି। ସେଇଠି ଯଦି ନହେଲେ ସେମାନେ ରେଫର କରି ପୁଣି ତାର ଯେଉଁ ଫ୍ଲାଟଲାଇଟ୍ ବୋଲି କ'ଣ ଗୋଟେ ଅଛି, ସେ ଫ୍ଲାଟଲାଇଟ୍ କମିଗଲେ ଏଠି ହେଇପାରିଲେ ସେମାନେ ସେଠି ଯାଇ ଫ୍ଲାଟଲାଇଟ୍ ପାଇଁ ବୋଲି ବରହମପୁର ଯାଇକରି ଟ୍ରିଟମେଣ୍ଟ ହେଇକରି ଆସୁଛନ୍ତି। ବର୍ତ୍ତମାନ ଲକ୍ଷ୍ମୀପୁର ବ୍ଲକରେ ଦିନକୁ ଦିନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଡାକ୍ତରଖାନା ତରଫରୁ ରକ୍ତ ନମୁନା ସଂଗ୍ରହ କରାଯାଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପରୀକ୍ଷା ପାଇଁ ପଠାଯାଉଛି। ସେଠାରେ ଡେଙ୍ଗୁ ପଜିଟିଭ୍ର ରିପୋର୍ଟ ଆସିଲେ SLN ମେଡ଼ିକାଲ କଲେଜକୁ ସ୍ଥାନାନ୍ତର କରାଯାଉଛି। ସେଠାରୁ ପୁଣି ବ୍ରହ୍ମପୁର MKCG ମେଡ଼ିକାଲକୁ ଅଧିକ ଚିକିତ୍ସା ସକାଶେ ସ୍ଥାନାନ୍ତରିତ କରାଯାଉଛି। ସ୍ଥିତି ସଙ୍ଗୀନ ହେବାକୁ ଆସୁଥିବା ବେଳେ ଡେଙ୍ଗୁ ଉପରେ ସମ୍ପୂର୍ଣ୍ଣ ନଜର ରଖାଯାଇଥିବା ଡାକ୍ତର ପ୍ରକାଶ କରିଛନ୍ତି। ଲକ୍ଷ୍ମୀପୁର ବ୍ଲକ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଖଣି ଅଞ୍ଚଳ ହୋଇଥିବା ବେଳେ ବାହାର କେଉଁ ଲୋକଙ୍କଠାରୁ ଏହି ଭୂତାଣୁ ଆସି ଏତେ ପରିମାଣରେ ଡେଙ୍ଗୁ ବ୍ୟାପି ରୋଗୀ ବାହାରିଲେ ବୋଲି ଡାକ୍ତର ସଫେଇ ଦେଇଛନ୍ତି। ସାର୍, ଆପଣ ନାଁଟା? ସାର୍, ଡକ୍ଟର ବିକ୍ରମ ପ୍ରଧାନ। ସାର୍, ସାର୍, ବର୍ତ୍ତମାନ ଲକ୍ଷ୍ମୀପୁର ଡେଙ୍ଗୁ ସ୍ଥିତି ନିୟନ୍ତ୍ରଣରେ ଅଛି ନା ନାହିଁ? ସାର୍, କେତେ ଜଣ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ କରିବାକୁ ଚେଷ୍ଟା ଚାଲିଛି? ଘର ଘର ବୁଲି ଆମର ମନିଟରିଂ ହେଉଛି, ଘର ଘର ବୁଲି, ଆଉ 14 ଆଜି ଯାଏ ଟୋଟାଲ 14 ଟ୍ରିଟେଡ଼ କରାଯାଇଛି। ଏବଂ ଆମର ଯେଉଁ ଲକ୍ଷ୍ମୀପୁର ସଦର ଯେଉଁ ଯେଉଁ ସାଇରେ ହେଇଛି ସେ ପ୍ରତି ସେ ଘର ଘର ବୁଲି ଆମର ଟିମ୍ ଅଛନ୍ତି, ସେ ଟିମ୍ ରକ୍ତ ନମୁନା ସଂଗ୍ରହ କରିକି SLN ମେଡ଼ିକାଲ କଲେଜ ପଠାଇବାକୁ ଚେଷ୍ଟା। ଏଇଠି ପରୀକ୍ଷା ହେଉଛି କି ସାର? ଡେଙ୍ଗୁ ପରୀକ୍ଷା ଏଠି ଆମର କୋରାପୁଟ ଯାଉଛୁ। ଆଚ୍ଛା, ଏଇଠୁ ରେଫର ହେଲେ ବାହାରକୁ ଯାଉଛନ୍ତି ନା କେବଳ କୋରାପୁଟ ଯାଉଛନ୍ତି ନା କେଉଁଠି ଯାଉଛନ୍ତି? ଆମେ ତ ସବୁବେଳେ କୋରାପୁଟ ରେଫର କରୁଛୁ ସାର୍, ଆଉ ପର୍ସନାଲି ଯିଏ ବାହାରକୁ ଯିବାକୁ ଚାହୁଁଛି ସେ ଯାଉଛନ୍ତି। ଆମେ ସ୍ପେସିଫିକେସନ ଲକ୍ଷ୍ମୀପୁରରେ ତ ଡେଙ୍ଗୁ ହେଲା, କାରଣ କ'ଣ ହେଇପାରେ ସାର୍? କାରଣ ଲୋକଙ୍କର ପ୍ଲସ୍ କ'ଣ, ଲୋକଙ୍କୁ ସଚେତନତା କରାହେଉଛି ମେନ୍ କଥା, ପାଣି ଜମିକି ରହୁଛି, ପାଣି ଜମିକି ରହୁଛି, ପାଣିଟାକୁ ପାଣି ନଜମିବା ପାଇଁ ତାଙ୍କୁ ସଚେତନତା କରାହେଉଛି, ଆଉ ମଶାରୀ ଟାଣିକି ଶୋଇବା ପାଇଁ କୁହାହେଉଛି ସାର୍। ଆଚ୍ଛା, ବାହାରୁ ଆସୁଛନ୍ତି ମାନେ କେଉଁ ଏରିଆରୁ ଆସିକି ଡେଙ୍ଗୁ ଆରମ୍ଭ ହେଲା ବୋଲି ଭାବୁଛନ୍ତି? ବାହାରୁ ସେମିତି କେଉଁ ଏରିଆରୁ ସ୍ପେସିଫିକ୍ ଆମେ ତ କହିପାରିବୁନି, କିନ୍ତୁ ବାହାରୁ ଆସିବା ଆମେ ଭାବୁଛୁ ସେ। ଲକ୍ଷ୍ମୀପୁର ବ୍ଲକରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଯେଉଁପରି ଭାବେ ଦିନକୁ ଦିନ ବଢ଼ିବାରେ ଲାଗିଛି ଓ ସପ୍ତାହକ ମଧ୍ୟରେ 3 ମୃତ୍ୟୁ ପରେ ସାଧାରଣ ଲୋକେ ଏକ ପ୍ରକାର ଭୟଭୀତ ଓ ଆତଙ୍କିତ ଅବସ୍ଥାରେ, କରୋନାର ପ୍ରକୋପଠାରୁ ମଧ୍ୟ ଏହା ଅଧିକ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଜିଲ୍ଲା ପ୍ରଶାସନ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ପଠାଇବା ସହ ଚିହ୍ନଟ ହେଉଥିବା ଡେଙ୍ଗୁ ରୋଗୀଙ୍କୁ ଉଚିତ ସ୍ୱାସ୍ଥ୍ୟ ସେବା ପ୍ରଦାନ ନକଲେ ରୋଗୀଙ୍କ ସଂଖ୍ୟା ବଢ଼ିବା ସହ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିବାର ଆଶଙ୍କା ରହିଛି। ଅନ୍ୟପକ୍ଷରେ ବ୍ଲକ ସଦର ମହକୁମାରେ ନାଳ ନର୍ଦ୍ଦମାରେ ଅଳିଆ ଆବର୍ଜନା ଭରି ହୋଇ ରହିଥିବା ସହ ସଫେଇ ପ୍ରତି ଦୃଷ୍ଟି ନ ଦେଉଥିବାରୁ ମଶାବଂଶ ବଢ଼ିବାର ନଜିର ଆସିଛି।
ଲକ୍ଷ୍ମୀପୁର ପରମେଶ୍ୱର ସାହୁଙ୍କ ରିପୋର୍ଟ କ୍ରାଇମ୍ 7 ନ୍ୟୁଜ୍।